ହ୍ୟାଲୋ ଫ୍ରେଣ୍ଡ, ମୁଁ ଅଶୋକ, ଆପଣ ଦେଖୁଛନ୍ତି ସାନ୍ତାଳୀ କ୍ରିଏଟିଭିଟି। ତ ଫ୍ରେଣ୍ଡ, ଏଇଟା ହେଉଛି ମୋର ଫାଷ୍ଟ ଓଡ଼ିଆ ଭିଡ଼ିଓ। ତ ଆପଣମାନଙ୍କ ପାଇଁ ଆଣିଛି ଏ ଭିଡ଼ିଓଟେ। ତ ଆପଣ ଜାଣିଥିବେ, ମି ପୁଚ୍ ପୁଚ୍ ଯେଉଁ ଭିଡ଼ିଓଟେ କରୁଛନ୍ତି, କି ଆପ୍ଲିକେସନରେ ସେ ସୁଟ୍ କରୁଛନ୍ତି, ସେ ଆପ୍ଲିକେସନ୍ ନାଁଟା କ'ଣ, କେଉଁଠି ପାଇବେ, କ'ଣ କେମିତି, ମୁଁ ସବୁ ଡିଟେଲ୍ କହିବି ସେ ଆପ୍ଲିକେସନ୍ ବିଷୟରେ। ତ ଆପଣ ସାନ୍ତାଳୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ରେ କ୍ଲିକ୍ କରନ୍ତୁ। ତାପରେ ଆସିବ ନୋଟିଫିକେସନ୍, ନୋଟିଫିକେସନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ମିଳିବ ଭିଡ଼ିଓ। ତ ଫ୍ରେଣ୍ଡ, ତ ଚାଲନ୍ତୁ ଦେଖିବା ଆଗକୁ, ଆପ୍ଲିକେସନ୍ ନାଁ କ'ଣ, ସବୁ ଡିଟେଲ୍ସ ଏ ଭିଡ଼ିଓରେ କହିଛି ଯେ ମି ପୁଚ୍ ପୁଚ୍ ଭଳି ଆପଣ ବି ଭିଡ଼ିଓ କରିକି ଫେମସ୍ ହେଇପାରନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆପଣ ପ୍ଲେ ଷ୍ଟୋରରେ ଯାଇକି ସ୍ନାପଚାଟ୍ଟା ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିଲା ପରେ ତ ଏଇଭଳିଆ ଆସିବ ଆପଣଙ୍କୁ ଇଣ୍ଟରଫେସ୍। ଇଣ୍ଟରଫେସ୍ ଏଇଭଳିଆ ଆସିକି ଆପଣ କ'ଣ କରିବେ, ଯେଉଁ ଡାହାଣ ପଟରେ ଅଛି ଫେସ୍ ଚିହ୍ନ, ସେ ଫେସ୍ ଚିହ୍ନରେ ଆପଣ କ୍ଲିକ୍ କରିକି ତାପରେ ଡାହାଣରୁ ବାଁକୁ ସ୍କ୍ରୋଲ୍ କରିବେ। ଡାହାଣରୁ ବାଁକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଏଇ ଅପସନ୍ଟା, ତାପରେ ଏଇଠି ଛାଡ଼ିଦେବେ। ଛାଡ଼ିଲା ପରେ ଆପଣ ଫଟୋ ନେବେ କି ଭିଡ଼ିଓ ନେବେ, ତ ମି ପୁଚ୍ ପୁଚ୍ ଯେଉଁ ଭଳିଆ ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ, ଆପଣ ବି ସେଭଳିଆ ଭିଡ଼ିଓ ଏଇଟାରେ ତିଆରି କରିକି ଆପଣ ବି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ ଆସିଲା। ତ ଫ୍ରେଣ୍ଡ, ଦେଖନ୍ତୁ ଏଇ ଆପ୍ଟା ହେଉଛି ସ୍ନାପଚାଟ୍। ଆପଣ ଯାଇକି ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିକି ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।